ଗାଁ ନିକଟରେ ଥିବା ମଶାଣି ଜମିରେ ଜମି ରହିଛି କୁଢ଼ କୁଢ଼ ଅଳିଆ। ଏହା ଆପେ ଆପେ ହୁଏ ନାହିଁ। ଖଡ଼ିଆଳ ବିଜ୍ଞପିତ ଅଞ୍ଚଳ ପରିଷଦର ଆବର୍ଜନା ଗାଡ଼ି ନେଇ ପକାଉଛି ଅଳିଆ। ଡମ୍ପିଂ ୟାର୍ଡ କରି ଗାଡ଼ି ଗାଡ଼ି ଅଳିଆ ଆବର୍ଜନା ସବୁଦିନ ପକାଉଛି ଖଡ଼ିଆଳ ବିଜ୍ଞପିତ ଅଞ୍ଚଳ ପରିଷଦ। ଖଡ଼ିଆଳ ସହରର 11 ନମ୍ବର ୱାର୍ଡରେ ରହନ୍ତି ପ୍ରାୟ ଗରିବ ଆଦିବାସୀ ପରିବାର। ଦଶନ୍ଧି ଦଶନ୍ଧି ଧରି ସେହି ମଶାଣି ଭୂଇଁରେ ନିଜ ପୂର୍ବ ପୁରୁଷକୁ ମଶାଣି ଦେଇଥାନ୍ତି କୁଟୁପଡ଼ାବାସୀ। ବର୍ତ୍ତମାନ ସେଠାରେ ଆବର୍ଜନା ପଡ଼ି ରହିଥିବାରୁ ଦୁର୍ଗନ୍ଧରେ ଫାଟି ପଡ଼ୁଛି ସେହି ଅଞ୍ଚଳ। ଅନ୍ୟପଟେ ସେହି ମଶାଣି ଉପରେ ଏନ୍ଏସ୍ସି ଡମ୍ପିଂ ୟାର୍ଡ କରୁଥିବାରୁ ଏହା ପୂର୍ବ ପୁରୁଷ ପ୍ରତି ଅପମାନ ବୋଲି କହିଛନ୍ତି ଗ୍ରାମବାସୀ। ଆମର ଯେନ୍ ଜାଗାରେ ଏନ୍ଏସ୍ସିଟା ଡମ୍ପିଂ ୟାର୍ଡ଼ଟା ବନେଇଛେ ସେ ଜାଗାରେ ଆମର ପୂର୍ବପୁରୁଷରୁ ସେ ମଶାଣପରାରେ ଆମର ଶ୍ମଶାନ ଘାଟ ଚାଲି ଆସିଛେ। ଆଜିକାଲି ନାହିଁ ଆମର ଦାଦିପୁରସାରୁ ସେଇଟା ଚାଲି ଆସିଛେ। ସେ ଜାଗାରେ ସେମାନେ କେଚେରା ଗଦେ ଗଦେ କରି ପୁରା ସେ ଜାଗାଟା କେଚେରା କରି ପକେଇଛନ୍। ତ ଆମର ସେ ଜାଗାକେ ଯେତେବେଳେ ଶ୍ମଶାନ ଘାଟକୁ ଗଲାବେଳକେ ସେ ଜାଗାରେ ବହୁତ ପ୍ରକାର ସ୍ମେଲ୍ ଆସୁଛେ। ନାନାଦି ରୋଗ ବ୍ୟାଧି ହେବାର ସମ୍ଭାବନା ଅଛେ। ଆମେ ସେ ଜିନିଷକେ ବାରମ୍ବାର ଏନ୍ଏସ୍ସି କର୍ତ୍ତୃପକ୍ଷ କହିଲା ସତ୍ତ୍ୱେ ବି ସେମାନେ ସେ ଜିନିଷକେ ଅଲଗା ସାଇଡ଼କେ ନିଆଯାଉ ବୋଲିକରି ସେ ଜିନିଷ କହିଲେ ବି ସେମାନେ ମାନୁନାହାନ୍ତି। ଆଉ ସେନ ଆମର ଦାଦିପୁରସାରୁ ସେନ ଶ୍ମଶାନ ଘାଟ ଅଛେ। ଆଉ ଆମର ଦାଦିପୁରସା ଯିଏ ଜାଗାରେ ଦିଆହେଇଛେ ସେ ଜାଗାରେ ଆସିକରି କେଚେରା ପକେଇ ଦେଉଛନ୍। ତାକୁ ଆମେ କହିଲେ ସେମାନେ କିଛି କହିବାରନି, ଆଉ ଯାହା ଯାହା ଯାହାକେ ଜାଣା କହିବା ଅଛି କର ବୋଲିକରି କହୁଛନ୍। ଜନସାଧାରଣଙ୍କ ବ୍ୟବହୃତ ଶ୍ମଶାନ ଜମି ଉପରେ ଏନ୍ଏସ୍ସି ଅଳିଆ ଆବର୍ଜନା ଫିଙ୍ଗୁଥିବାରୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ତେଣୁ ଏହି ଡମ୍ପିଂ ୟାର୍ଡ ହେଲେ ଗ୍ରାମବାସୀଙ୍କ ପ୍ରତି ବିଭିନ୍ନ ରୋଗ ହେବ ବୋଲି ଗାଁ ଏସ୍ଏଚ୍ଜି ଗ୍ରୁପ୍, ଯୁବ ସଂଗଠନ ଓ ବରିଷ୍ଠ ନାଗରିକମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବାରମ୍ବାର ଖଡ଼ିଆଳ ବିଜ୍ଞପିତ ଅଞ୍ଚଳ ପରିଷଦର ଅଧିକାରୀମାନଙ୍କୁ ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏ ସମ୍ପର୍କରେ ଖଡ଼ିଆଳ ବିଜ୍ଞପିତ ଅଞ୍ଚଳ ପରିଷଦ ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝି ଏ ସମ୍ବନ୍ଧରେ ଅବଗତ ନଥିବା କହିଛନ୍ତି। ଏହାସହ ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏବେ ତ ଯେନ୍ଟା କହୁଛୁ କହୁଛୁ ନେକ୍ସଟ ଯେ ଯେନ୍ଟାକି ଆଜି ଇଟା ହେଉଛେ କାଲ୍କେ ନା ନହେଲେ ଆମେ ନିଜେ ଯିମୁ ଏନ୍ଏସ୍ସିକେ ଘେରାଉ କର୍ମୁ ଏ ତାପରେ ଆଉ ଆନ୍ଦୋଳନ କର୍ମୁ। ଆମର ତ ଏମ୍ସିସି ଆମର ଫଙ୍କସନ୍ ଅଛି ଅଲରେଡ଼ି, କିନ୍ତୁ ଏ ବିଷୟରେ ତ ମୁଁ ଅବଗତ ନଥିଲି। ଆଜି ଆପଣମାନଙ୍କ ମାଧ୍ୟମରେ ଜାଣିଲି, ତଦନ୍ତ କରିକିରି କ'ଣ ତାର ପ୍ରତିକାର କରାଯିବ ସେଥିପାଇଁ ଆମେ ଚେଷ୍ଟା କରିବୁ। ଯଥାଶୀଘ୍ର ଘଟଣାକୁ ଗୁରୁତ୍ୱ ଦେଇ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନିଏ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଲୋକେ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।